ସୀମା ଭାଷା ସଭ୍ୟତା ସଂସ୍କୃତି ପ୍ରତି ଆଞ୍ଚଳିକ ଦଳର ଇଏ କେମିତିକା ସମ୍ମାନ। ବିବାଦୀ କୋଟିଆରେ 5G ଟାୱାର ବସାଇଲା ଆନ୍ଧ୍ର। ଲୋଭନୀୟ ଯୋଜନା ନେଇ ଓଡ଼ିଶା ମାଟିରେ ଆନ୍ଧ୍ରର ବାରମ୍ବାର ଅନୁପ୍ରବେଶ। ବିଜେଡି ସରକାରଙ୍କ ନିରବତାରୁ ଫାଇଦା ନେଉଛି ଆନ୍ଧ୍ର। ଇଏ ହେଉଛି ଆନ୍ଧ୍ରର ଟେଲିଫୋନ ଟାୱାର। ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ଉପର ସେମିରେ ଆନ୍ଧ୍ର 5G ସେବା ଯୋଗାଇଦେବାକୁ ଏହି ଟାୱାର ବସାଇଛି। ଏହାଦ୍ୱାରା ଉପର ସେମି ଏବଂ ତଳ ସେମିର ଲୋକେ ମୋବାଇଲ ସେବା ପାଇପାରିବେ। ହେଲେ ଏପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଓଡ଼ିଶାର ବିଜେଡି ସରକାର। ନା ଜିଲ୍ଲା ପ୍ରଶାସନ କିଛି କହୁଛି, ନା କିଛି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। କୋଟିଆର ନୂଆ ପିଢ଼ିଙ୍କୁ ଇଣ୍ଟରନେଟ୍ର ଲୋଭ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବା ଯୋଜନାରେ ରହିଛି ଆନ୍ଧ୍ର। କୋଟିଆ ସଦରରେ ଓଡ଼ିଶା ସରକାରଙ୍କ ପକ୍ଷରୁ BSNL ଟାୱାର ଲାଗିଥିଲେ ମଧ୍ୟ ଏହା କାମ କରୁନି। ଆମେ କୋରାପୁଟିଆ ମଲିମୁଣ୍ଡିଆ ମାନଙ୍କୁ ଯେ ଭଲ ଦେଖିବ, ଯେ ଆମକୁ ସୁବିଧା ଦେବ ତା ପାଖକୁ ଯିବେ, କାହିଁକି ଆମର ବି ବୁଝିବାକୁ ଶକ୍ତି ନାହିଁ। ଏଇ ଯେଉଁ ଆମର ସରକାର ଆମକୁ ବୁଝାଇବାକୁ ବି ତାର ବି ଶକ୍ତି ନାହିଁ। ସେଥିପାଇଁ ମୁଁ ଘୋର ନିନ୍ଦା କରୁଛି ଏ BJD ସରକାରକୁ ଏବଂ ନବୀନ ପଟ୍ଟନାୟକ ସରକାରକୁ। ଏ ଆଗା ଆସନ୍ତା 2024ରେ ଏ ସରକାର ବଦଳିବା ଦରକାର। ଦୁଃଖ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। କୋଟିଆକୁ କବଳିତ କରିବା ପାଇଁ ଆନ୍ଧ୍ର ଯେଉଁ ମସୁଦା ଚାଲିଛି ଆନ୍ଧ୍ର ସରକାର, ଉପ୍ରାନ୍ତ ଅଞ୍ଚଳ କୋଟିଆକୁ ହାତେଇବା ପାଇଁ ପ୍ରଥମେ ଖାଦ୍ୟ, ତାପରେ ସ୍ୱାସ୍ଥ୍ୟ, ତାପରେ ଗମନାଗମନ, ବର୍ତ୍ତମାନ ଆଖି ପଡ଼ିଛି 5G ସେବା ଉପରେ। ଏହାର ଉଦ୍ଦେଶ୍ୟ ହେଉଛି ଆନ୍ଧ୍ରପ୍ରଦେଶର ଯେ କୋଟିଆର ସମସ୍ତ ତଥ୍ୟ, ପଟ୍ଟାଙ୍ଗି ବ୍ଲକର ତଥ୍ୟ, କୋରାପୁଟ ଜିଲ୍ଲାର ତଥ୍ୟ, ଓଡ଼ିଶାର ତଥ୍ୟ ନେବା ପାଇଁ 5G ସେବା କରିଛି। ଥରକୁ ଥର ଲୋଭନୀୟ ଯୋଜନା ନେଇ ଓଡ଼ିଶା ମାଟିରେ ଧସେଇ ପଶୁଛି ଆନ୍ଧ୍ର। ମାତ୍ର ସୀମା ଭାଷା ଓଡ଼ିଆ ସଭ୍ୟତା ସଂସ୍କୃତି ପ୍ରତି ନାହିଁ ଆଞ୍ଚଳିକ ଦଳର ଦରଦ। ଓଡ଼ିଶାର 24 ବର୍ଷର ସ୍ଥିର ସରକାରଙ୍କ ନିରବତାରୁ ଫାଇଦା ଉଠାଉଛି ଆନ୍ଧ୍ର। ପୂର୍ବରୁ ମାଳମାଳ ଘଟଣା ସାମ୍ନାକୁ ଆସିବା ସତ୍ତ୍ୱେ ବିଜେଡି ସରକାର ନିଦ ଭାଙ୍ଗୁନି। ଏହା ପୂର୍ବରୁ କୋରାପୁଟ ପଟ୍ଟାଙ୍ଗିରେ ସପ୍ତାହକ ଭିତରେ 2-2 ଥର ଅନୁପ୍ରବେଶ କରିଥିଲା ଆନ୍ଧ୍ର। ଗତ 13 ତାରିଖର ଦୃଶ୍ୟ। ଗାଲିକା ବଦାରଠାରେ ସ୍ୱାସ୍ଥ୍ୟ ଶିବିର କରିଛି ଆନ୍ଧ୍ର। ଏହା ପୂର୍ବରୁ ଗତ 10 ତାରିଖରେ ସୀମାନ୍ତ ସୁଙ୍କି ଥାନା ଅନ୍ତର୍ଗତ ମୁଙ୍ଗାରଗୁମି ଏବଂ ନିଲାମପାଡ଼ୁ ଅଞ୍ଚଳରେ ଜଳ ସଂରକ୍ଷଣ ବନ୍ଦ ପାଇଁ ଆନ୍ଧ୍ରର କିଛି କର୍ମଚାରୀ ଏକ ଟିମ୍ ବସି ସର୍ଭେ କରୁଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରର କୌଣସି ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାଆନ୍ତା ତାହେଲେ କେନ୍ଦ୍ର ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆନ୍ଧ୍ରକୁ କହିଲେ ଗୋ ବ୍ୟାକ୍, ନାରା ଦେଇକରି ଗଲେ ଗୋ ବ୍ୟାକ୍। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଟିଆକୁ ନିଜ ରାଜ୍ୟ ଭିତରେ ରଖିବାକୁ ଚାହୁଁନାହାନ୍ତି, ତେଣୁ ସେ ଜାଗାକୁ ଆଜି ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର, ଏ ଅପାରଗତା ସରକାର, ଇଏ କ୍ଷମତାଚ୍ୟୁତ ହେବା ତୁରନ୍ତ ଦରକାର ଅଛି। ଭାରତୀୟ ଜନତା ପାର୍ଟି ଏଠାକୁ ଦାବି କରୁଛି। ଗଜପତିର ଗଙ୍ଗାବାଡ଼, କୋଟିଆ ହେଉ କି ପଟ୍ଟାଙ୍ଗି କିମ୍ବା ରାଇପାହାଡ଼, ଓଡ଼ିଶା ସୀମାନ୍ତ ଅଞ୍ଚଳ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ସେବେଳେ ବେଫିକର ରାଜ୍ୟ ସରକାର, ଆନ୍ଧ୍ରର ଦାଦାଗିରି ସତ୍ତ୍ୱେ ନୀରବ ଓଡ଼ିଶା ସରକାର, ସୀମାକୁ ସୁରକ୍ଷା ଦେବାରେ ବିଫଳ ବିଜେଡି ସରକାର। ଏହା ବିଜେଡିର ଓଡ଼ିଶା ସ୍ୱାଭିମାନ ଓ ସୀମା ସୁରକ୍ଷା ନେଇଥିବା ନିଷ୍ଠା ଉପରେ ଉଠିଛି ପ୍ରଶ୍ନଚିହ୍ନ। କୋରାପୁଟ ପଟ୍ଟାଙ୍ଗିରୁ କୁନା ଖରାଙ୍କ ସହ ଗୋପାଳ ପାଢ଼ୀ ଓ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।